ଯାଜପୁର ରୋଡ୍ ସହରର ବ୍ୟାସନଗର ପୌରପାଳିକାର ପ୍ରଶାସନିକ କଳ ସ୍ୱଚ୍ଛ ବ୍ୟାସନଗର ସହର ଗଢ଼ି ତୋଳିବାକୁ ସରକାରଙ୍କ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ଅନୁଦାନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱଚ୍ଛତା ନାମରେ ଲୋକଙ୍କୁ ଠକାଯାଉଛି ବୋଲି ଅଭିଯୋଗ ହେଉଛି। ଅସୁବିଧା କହିଲେ ଆମର ମ୍ୟୁନିସିପାଲିଟି ଏରିଆର ଯେତିକି ଅଳିଆ ଆବର୍ଜନା ଆମ ଏଇ ଘର ପାଖରେ ସବୁ ପକାଉଛନ୍ତି, ଆଉ ସେ ଗାଈ ଗୋରୁ ଛେଳି ଯାହା କୁକୁର ମାଙ୍କଡ଼ ଯାହା ସବୁ ମଲା ଜିନିଷ ଆମ ଘର ପାଖରେ ସବୁ ପକାଉଛନ୍ତି, ଆମକୁ ବହୁତ ମାନେ ଗନ୍ଧଉଛି, ମାନେ ବସିବା ପାଇଁ ବି ଆମକୁ ଇଏ ହେଉନି, ଇଚ୍ଛା ହେଉନି କି ଖାଇପାରୁନୁ କି ବସିପାରୁନୁ, ଏମିତି ବହୁତ ଗନ୍ଧଉଛି। କ'ଣ କହିବେ ସରକାର? ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ କି ଆମର ଏଇ ଅଳିଆ ଆବର୍ଜନା ଆମ ପାଖରେ ଯେମିତି ନ ପକାଇକି ଆଉ ମାନେ ଅଲଗା ଜାଗାରେ ପକାଇବା ପାଇଁ ଆମେ ଅନୁରୋଧ କରୁଛୁ। ପୌରାଞ୍ଚଳ ୱାର୍ଡ ନମ୍ବର 25 ବ୍ୟାସ ସରୋବର କାଜୁ ଜଙ୍ଗଲ କଡ଼ରେ ଗଢ଼ି ଉଠିଥିବା ଗାନ୍ଧୀନଗର ସାହି ବାସିନ୍ଦା ତଥା ବ୍ୟାସଭୂମି ଆଶ୍ରମ ସାହିର ବାସିନ୍ଦାମାନଙ୍କ ପରିବାର ପକ୍ଷରୁ ଏପରି ଅଭିଯୋଗ ଆସିଛି। ଏହି ସାହି ବାସିନ୍ଦାମାନଙ୍କ ସମ୍ମୁଖ ପଡ଼ିଆରେ ସହରର ସମସ୍ତ ଅଳିଆ ଆବର୍ଜନାକୁ ଢାଳି ଦିଆଯାଉଛି, ପରେ ଅସ୍ୱାସ୍ଥ୍ୟକର ବାତାବରଣରେ ଚଳିବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ବାରମ୍ବାର ଏପରି ଅଭିଯୋଗ ଆସୁଥିଲେ ମଧ୍ୟ ପୌର ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ଫଳରେ ବ୍ୟାସ ସରୋବରରୁ ଆସୁଥିବା ପର୍ଯ୍ୟଟକମାନେ ଅଳିଆ ଆବର୍ଜନାଗୁଡ଼ିକ ପବନରେ ଚତୁଃପାର୍ଶ୍ୱରେ ଉଡ଼ୁଥିବା ଦେଖି ବ୍ୟାସନଗର ପରିମଳ ବ୍ୟବସ୍ଥାକୁ ଧିକାର କରିବା ସହ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ବାୟୁବାହିତ ରୋଗକୁ ଡାକିବ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କୃତ୍ରିମ ଜଙ୍ଗଲ ସୃଷ୍ଟି ହେଉଥିବା ସ୍ଥାନରେ ଅଳିଆଗୁଡ଼ିକୁ ନିଆଁ ଲଗାଇ ଚାଲିଯିବା ଦ୍ୱାରା ଗଛଲତାଗୁଡ଼ିକ ପୋଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି, କିନ୍ତୁ କୋଟି କୋଟି ଟଙ୍କା ବ୍ୟୟବହୁଳରେ ଏବଂ ଅଧିକ ସମୟ ସାପେକ୍ଷରେ ନିର୍ମାଣ ହୋଇଛି ସାଧନ କେନ୍ଦ୍ର, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ବାୟୋ ମାଇନିଂ ଓ ପୃଥକ ଭାବରେ ଅଳିଆ ଆବର୍ଜନା ସଂଗ୍ରହ କରିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ବର୍ତ୍ତମାନ କାର୍ଯ୍ୟରେ ଅବହେଳା କରୁଥିବାର ଲୋକମାନଙ୍କ ଦ୍ୱାରା ଅଭିଯୋଗ ହେଉଛି। ଆହୁରି ମଧ୍ୟ ଅଳିଆ ସଂଗ୍ରହ କରିବା ପରେ ତାକୁ ରିସାଇକ୍ଲିଂ କରାଯିବାର ପ୍ରକ୍ରିୟା ରହିଛି, ଯାହାକି ଶୁଖିଲା ଏବଂ ଓଦା ଅଳିଆକୁ ପୃଥକ କରାଯାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ, କିନ୍ତୁ ତାକୁ ବର୍ତ୍ତମାନ ପୋଡ଼ାଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ମୌରାଳି, ନଟପଡ଼ା, ବ୍ୟାସ ସରୋବର, କାଚ ହୁଡ଼ି ଜନସାଧାରଣଙ୍କ ଅର୍ଥକୁ ଅଳିଆ ପୃଥକୀକରଣ କରିବା ପାଇଁ ବ୍ୟବହାର କରାଯାଉଛି। ହେଲେ ଠିକା ସଂସ୍ଥାଗୁଡ଼ିକ ସବୁବେଳେ କାର୍ଯ୍ୟ କରିନଥିବା କହି, କର୍ମଚାରୀ ଅଭାବ କହି କାର୍ଯ୍ୟ ସ୍ଥଗିତ କରାଯାଉଛି, କିନ୍ତୁ ବିଲ୍ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି, ଯାହା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏନେଇ ଆମେ ବ୍ୟାସ ସରୋବର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କୁ ଭେଟିଥିଲୁ। ସେ ଖୁବ୍ ଶୀଘ୍ର ସେହି ସ୍ଥାନକୁ ପରିଦର୍ଶନ କରି ପରିମଳ ବ୍ୟବସ୍ଥାରେ ସୁଧାର ଆଣିବେ ବୋଲି କହିଛନ୍ତି। ଯେଉଁ ବର୍ତ୍ତମାନ ପରିସ୍ଥିତିରେ ବ୍ୟାସ ସରୋବରଙ୍କ ପର୍ଯ୍ୟଟନ ସ୍ଥଳରେ ବ୍ୟାସନଗର ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଅଳିଆ ଆବର୍ଜନା ପକାଯାଉଛି, ତା ପ୍ରତି ଲୋକମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି, ସେ ଲୋକଙ୍କ ପ୍ରତିକ୍ରିୟା ରହିଛି ଏବଂ ବିରୋଧ ରହିଛି ଯେ ଏଠି ତାଙ୍କର ଦେହ ବି ଖରାପ ଅସୁସ୍ଥ ହେଉଛି, ଏଥିପ୍ରତି ଆପଣ ପ୍ରତିକ୍ରିୟା କ'ଣ ରହିବ? ସହରରୁ ପ୍ରତିଦିନ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ମ୍ୟୁନିସିପାଲିଟି ତରଫରୁ 26 ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରାଯାଉଛି, ପ୍ରତିକ ଘର ଘରକୁ ଯାଇ ମାନେ ଓଦା ଏବଂ ଶୁଖିଲା ସଂଗ୍ରହ କରୁଛନ୍ତି, ଏବଂ ଆମର 2 ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି ସେଠି ମଧ୍ୟ ଯାଇ ଏଇଟା ପ୍ରୋସେସିଂ ହେଉଛି। ଯଦି ଏ ପ୍ରକାର କିଛି ଅଭିଯୋଗ ଅଛି ତାହେଲେ ମୁଁ ନିଶ୍ଚିତ ଭାବେ ସାଇଟ୍ ପରିଦର୍ଶନ କରିବି ଏବଂ ଏଥିରୁ ମୁଁ ନିବୃତ୍ତ ହେବା ପାଇଁ ମଧ୍ୟ କହିବି, ଏବଂ ଯେପରି ଭାବେ ଆଗାମୀ ଦିନରେ ଏଇ ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ହିଁ ସମସ୍ତ ପ୍ରକାର ଗାଡ଼ି ଆସିବ ଏବଂ ସେଠାରେ ଏହା ଯେପରି ଭାବେ ଆମର ନିୟମ ରହିଛି ତାକୁ ସେଗ୍ରିଗେସନ୍ କରାଯିବ, ଓ ଉଦାରୁ ଆମେ ଯେଉଁ ପ୍ରକାର ଖତ ଖତ ଆମେ ତିଆରି କରୁଛୁ ଖତ ପରିଣତ ହେବ, ଏବଂ ଯେଉଁଟା ଆପଣଙ୍କର ଜରି ରହିଲା, ପ୍ଲାଷ୍ଟିକ୍ ରହିଲା, ଏଇ ଯେଉଁ ପ୍ରକାର ଆମର ରହିଲା ତାକୁ ମଧ୍ୟ ସେପାରେଟ୍ କରି ଆମେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯେଉଁ ପ୍ରକାର ସିମେଣ୍ଟ ଫ୍ୟାକ୍ଟ୍ରି ହେଇଛି ସେଠି ମଧ୍ୟ ଆମେ ପକାଇବା ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ବ୍ୟାସନଗର ସହରରେ ପରିମଳ ବ୍ୟବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ବସିଲାଣି। ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ପୌର ପରିଷଦ, ମାତ୍ର ଏହା ଜନସାଧାରଣଙ୍କ କାର୍ଯ୍ୟରେ ଆସୁନି। ତେବେ କେବେ ସହରରେ ସୁଧୁରୁଛି ପରିମଳ ବ୍ୟବସ୍ଥା ଦେଖିବାକୁ ବାକି ରହିଲା। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।